ଭାବରେ ଏଇଟା ଗୋଟେ ଭଲ ବଜେଟ୍। ସେଇଟା ଫାଇନାଲ ବଜେଟ୍ ନୁହେଁ। ଫାଇନାଲ ବଜେଟ୍ ଆମର ଜୁଲାଇ ମାସରେ ଆଗତ ହେବ। ଇଏ ଯାଇନାହିଁ କିଛି। ଟ୍ୟାକ୍ସରେ ସେ କୌଣସି ହାତ ମାରିନାହାନ୍ତି। ଏଥର ଦେଖିବାକୁ ଗଲେ ରେଲୱେ ବଜେଟଟା ବହୁତ ଭଲ ଦେଇଛନ୍ତି। ଗଲାକାଲି କେନ୍ଦ୍ର ସରକାର ପ୍ରାକ୍ ନିର୍ବାଚନୀ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଁ ତ କହିବି ନିଶ୍ଚିତ ଭଲ ବଜେଟ୍ ବୋଲି କହିବି, କାରଣ ଏଜୁକେସନରେ ଗଲା ବର୍ଷ ଯାହା ଥିଲା, ପ୍ରିଭିୟସ୍ ଇୟର୍ର ବଜେଟ୍ ଯାହା ଥିଲା, ବର୍ତ୍ତମାନ ସେଇଟା ହେଉଛି 1 ଲକ୍ଷ କେତେ ହଜାର କୋଟି ଟଙ୍କାକୁ କରିଛନ୍ତି। ହେଲ୍ଥ ବଜେଟ୍ ଉପରେ ବି ଗଲା ବର୍ଷ ଥିଲା 70 ହଜାର କୋଟି ଟଙ୍କା ପ୍ଲସ୍ ସମଥିଙ୍ଗ ଥିଲା, ଏ ବର୍ଷ 80 ହଜାର କୋଟି ଟଙ୍କା ଉପରେ କରାଯାଇଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବଜେଟ୍। ଆଉ ଦୁଇଟା ଜିନିଷ, ଗୋଟେ ହେଲା ଏଜୁକେସନ୍ ଆଉ ଗୋଟେ ହେଲା ହେଲ୍ଥ, ଦୁଇଟା ଯାକ ଭଲ। ତା ଉପରେ ପଇସା ଖର୍ଚ୍ଚ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଇଏ କରିଛି। ଏଜୁକେସନ୍ ସିଷ୍ଟମକୁ ଯେଉଁଟା ଏନ୍ଇପି 20 କରିଛି, ତାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଭଲ ହେବ। ଆଜି ସକାଳୁ ଛକ ବଜାର ଗୋଟେ ଆଲୋଚନା ହେଉଛି ଯେ କେନ୍ଦ୍ର ବଜେଟରେ ଓଡ଼ିଶା ପାଇଁ ଅଧିକ ମାତ୍ରାରେ ଅର୍ଥ ବରାଦ କରାଯାଇଛି ରେଲୱେ। ହଁ, ରେଲୱେରେ ଏଥର ରେକର୍ଡ ପରିମାଣର ଆଲୋକେସନ୍ ହେଇଛି ଓଡ଼ିଶା ପାଇଁ, 10,536 କୋଟି ଟଙ୍କା, ଯେଉଁଟାକି ଏହା ପୂର୍ବରୁ କୌଣସି ଗଭର୍ଣ୍ଣମେଣ୍ଟ କରିନଥିଲା। ଏଇଟା ଗୋଟେ ଇଣ୍ଟରିମ୍ ବଜେଟ୍ ହିସାବରେ ବିଜେପି ଗଭର୍ଣ୍ଣମେଣ୍ଟ ଯାହା କରିଛି ଓଡ଼ିଶା ପାଇଁ, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥର ଦେଖିବାକୁ ଗଲେ ରେଲୱେ ବଜେଟଟା ବହୁତ ଭଲ ଦେଇଛନ୍ତି, ଯେଉଁଟାକି ମୋତେ ଭଲ ଲାଗିଲା। ଯେଉଁଟା 40,000 ବଗିକୁ ଯେଉଁ ରିନ୍ୟୁଆଲ୍ କରିବେ ଆଉ ସେଇଟା ବନ୍ଦେ ଭାରତରେ ଆଡ଼୍ କରିବା ପାଇଁ ଦେଇଛନ୍ତି, ସେଇଟା ବହୁତ ଭଲ ଲାଗିଲା। ଏଥିରେ ନୂଆ କଥା କ'ଣ? ଓଡ଼ିଶାରୁ ଯାଇଛନ୍ତି ରାଜ୍ୟସଭାକୁ, ତେଣୁ ଓଡ଼ିଶାକୁ କିଛି ଯଦି ନ ଦେଖେଇବେ, ଲୋକ କହିବେ ଓଡ଼ିଶାରେ କ'ଣ କଲେ? ତେଣୁ ଏମିତି କ'ଣ ଆଉ ଅଧିକା କରିଛନ୍ତି ଏମିତି? ଅଲଗା ଷ୍ଟେଟ୍ ପାଇଁ ସବୁ ଷ୍ଟେଟ୍ର ତ କାମ ହେବା ଦରକାର, କାମ ହେବ। ଏଥିରେ ଆଉ ଅଧିକା ସେ କ'ଣ କରିଥିଲେ ଯେ ଆମେ ଆଉ ଏଥିରେ ବାହା ବାହା ନେବା?